ହ୍ୟାଲୋ ଗାଇସ୍, ମୁଁ ମଧୁସ୍ମିତା welcome କରୁଛି ଆଜିର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ଜଲ୍ଦି ଆଜି ରେଡ଼ି ହେଇଛି କଲେଜ ଯିବି ବୋଲି। କ'ଣ ପାଇଁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ସିନ୍ କଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇକି ବାହାରି ପଡ଼ିଛି, ଯାଉଛି ଆମ ଗାଁ ଛକ, ମାନେ ଗଡ଼ାଣି ବାଟ ଦେଇକି। ତ ଦେଖନ୍ତୁ, ଆଜି ମାନେ ବର୍ଷା ପକେଇନି, ମାନେ କେତେ ସୁନ୍ଦର ଭିଉ ଦେଖାଯାଉଛି। ଆସି ଆମ ଛକ ପାଖରେ ପହଞ୍ଚି ଯାଇଛି। ତା ଭିତରେ ବସ୍ ପଳେଇ ଆସିଥିଲା, ମୁଁ ଆସି ପହଞ୍ଚି ଯାଇଥିଲି କଲେଜରେ। ଏଠି ଭାରି ଜୋର ବର୍ଷା ଛିଡ଼ା, ସମସ୍ତେ ଛିଡ଼ା ହେଇଛନ୍ତି। ତ ତା ଭିତରେ ଆମେ ବାହାରି ପଡ଼ିଥିଲୁ ଟିକେ ମନ୍ଦିର। ଦେଖନ୍ତୁ ଆପଣମାନେ, ଆମେ କେମିତି ମନ୍ଦିର ଯାଉଛୁ, ହସି ହସି ଗଡ଼ିବୁ। ଛତା ମୁଁ ଦେଖାଉଛି, ସେ ଚଲାଉଛି, ମୁଁ ତା ପଛରେ ବସିଛି। କ'ଣ ପାଇଁ ମନ୍ଦିର ଯାଉଛି, ଆପଣମାନେ ମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ସିନ୍ କଲେ, କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଏଠି ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି। ତ ଆମେ ଆସି ପହଞ୍ଚି ଯାଇଛୁ ହର ପାର୍ବତୀ ମନ୍ଦିର। ପଟ୍ଟାମୁଣ୍ଡାରେ ଯେଉଁ ହର ପାର୍ବତୀ ମନ୍ଦିର ଅଛି, ଆମେ ଯାଇନା ସେଇଠି ପହଞ୍ଚି ଯାଇଛୁ। ତ ବାହାରୁ ତ ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର। ତାପରେ ଆମେ ଭିତରକୁ ଗଲୁ, ଭଲ ଭାବରେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଭୋଗରାଗ ମଧ୍ୟ କଲୁ। ଭୋଗରାଗ କରିସାରିଲା ପରେ ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଠାକୁର ଦେଖିଦେଉଛି। ଭିତରକୁ ଆଲାଉ ଅଛି କି ନାହିଁ ମୁଁ ଠିକ୍ସେ ଜାଣିନି। ଏପଟେ ମୋ ସାଙ୍ଗ ଦୀପ ଜାଳୁଛି, ମୁଁ ମଧ୍ୟ ଦୀପ ମଧ୍ୟ ଜାଳି ସାରିଥିଲି। ତ ତାପରେ ମୁଁ ଏଠି କ'ଣ କରୁଛି ନା, ଏଠି ତାପରେ ଯେଉଁ ମିନି ଠାକୁର ସବୁ ଅଛନ୍ତି, ମା ଦକ୍ଷିଣ କାଳୀ, ଦକ୍ଷିଣେଶ୍ୱରୀ ଆଉ ଲକ୍ଷ୍ମୀ ନାରାୟଣ ଆଉ ଶ୍ରୀରାମ ଦେବୀ, ଶ୍ରୀରାମ ଦେବ, ଅଷ୍ଟଶମ୍ଭୁ ଆଉ ନବ, ଏମିତି ସବୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ଏଠି ସବୁ ମୁଁ ଭିଡ଼ିଓ ବନେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲେ ଠାକୁରମାନେ। ତ ତାପରେ ଆମେ ପଳେଇ ଆସିଥିଲୁ ଦହିବରା ଖାଇବା ପାଇଁ। ଯେହେତୁ ଜନ୍ମଦିନଟା ମୋର ଅଛି, ତ ମୁଁ କହିଲି ସମସ୍ତଙ୍କୁ ଆଜି ମୋ ତରଫରୁ ପାର୍ଟି ଦେଇ ଦେଉଛି। ଏଠି ଆମେ ଚାରିଜଣଙ୍କ ପାଇଁ ମୁଁ ଦହିବରା ନେଇ ଆସିଥିଲି। ଖାଇସାରିଲା ପରେ ମୁଁ ଏବେ ପଳେଇ ଆସିଥିଲି କଲେଜକୁ। ତ କଲେଜରେ ଯାଉ ଯାଉ ବାଟରେ ମୋର ଆଉ ଗୋଟେ ଫ୍ରେଣ୍ଡ ଦେଖା ହେଇଗଲା, ରୂପାଲି। ତା ସାଙ୍ଗରେ ଟିକେ ଭିଡ଼ିଓ ବନେଇ ଦେଇ ଏବେ ମୁଁ ପଳେଇ ଆସିଛି ହଷ୍ଟେଲକୁ ଆଉ ଗୋଟେ ସାଙ୍ଗ ପାଖକୁ, କାହିଁକି ନା ଏମାନେ ସବୁ ମୋ ପାଇଁ ଲୁଚିକି ପ୍ଲାନ୍ କରିଥିଲେ ବାର୍ଥଡେ। ଏଠି ମୁଁ ଦେଖନ୍ତୁ, ମୋତେ ଆଣି ଗୋଟେ ନୂଆ ଡ୍ରେସ୍ ଦେଇଛନ୍ତି ପିନ୍ଧିବାକୁ। ତାପରେ ଏଇଠି ଦେଖନ୍ତୁ, କେକ୍ ମୋ ପାଇଁ ଆଣିଛନ୍ତି। ମାନେ କେତେ ବଢ଼ିଆ ମଜାରେ ମୋ ପାଇଁ ବାର୍ଥଡେ ସେଲିବ୍ରେସନ୍ କରିଛନ୍ତି। ମୋତେ ପୁରା ବହୁତ ଆଜି ମାନେ ସରପ୍ରାଇଜ୍ ଥିଲି, ଖୁସି ଥିଲି। ଦେଖନ୍ତୁ ସେମାନେ ମୋ ବାର୍ଥଡେ ସେଲିବ୍ରେସନ୍। ତାପରେ ଇଏ ଗୋଟେ କ୍ୟାଣ୍ଡେଲ୍ ଗୋଟେ ନାକରେ ଦମ କରିସାରିଲେଣି। ଜଳିଲା, ବହୁତ ମାନେ କେତେ ଜଣ ଜଳିଲେ, ତଥାପି ଜଳିଲା। ତାପରେ ଲାଷ୍ଟକୁ ଜଳିଲା। ଏଠି ମୋ ସାଙ୍ଗ କହୁଛି ଜଳୁ ନଥିଲା, ଜଣ ଭଲ ଜଳୁଛି ତ। କଣ କହିବି ଆଉ? ଦେଖନ୍ତୁ, ତାପରେ ଏଠି ମୁଁ କେକ୍ କଟିଂ କରିସାରିଲା ପରେ ଏବେ ଗଲେ ମୋର ପାଳି ହେଲା ସମସ୍ତଙ୍କୁ ଟିକେ କେକ୍ ଖୋଇଦେବା ପାଇଁ। ଏଠି ପ୍ରଥମେ ମୋ ମାନେ ପାୟଲକୁ ଖୋଇଦେଉଛି। ପାୟଲ ମତେ ବି ଖୋଇଦେଲା କେକ୍। ଏପଟେ ଶ୍ରଦ୍ଧାକୁ ମଧ୍ୟ ଖୋଇଦେଲି। ତାପରେ ଦେଖନ୍ତୁ, ଆଉ ଗୋଟେ ଫ୍ରେଣ୍ଡ ସିପିକୁ ମଧ୍ୟ ଖୋଇଦେଲି। ଖୋଇ ଦେଇ ସାରିଲା ପରେ ସମସ୍ତଙ୍କୁ ମୁଁ ଖୋଇଦେଉଛି। ତାପରେ ମାନେ ମୋତେ ବି ସମସ୍ତେ ଟିକେ ଟିକେ ଖୋଇ ଦେଉଛନ୍ତି। ତାପରେ ସିମରନକୁ ଖୋଇଦେଉଛି, ସିମରନ କହୁଛି ମୁଁ ଖୋଇ ଦେଇଥାନ୍ତି, ପଳେଇଲା। ଏଇଟା ବହୁତ ଫନି ଥିଲା। ତାପରେ ମୋ ମୁହଁରେ କେକ୍ ବୋଳି ସାରିଲା ପରେ ଆମେ ପଳେଇ ଆସିଲୁ କଲେଜକୁ କ୍ଲାସ୍ କରିବା ପାଇଁ। ଟିକେ ସମସ୍ତେ ମୁହଁ ଲୁଚଉଛନ୍ତି। କ୍ଲାସ୍ ସାରିଦେଲା ପରେ ଆମେ ଯାଇଥିଲୁ ଟିକେ ହୋଟେଲକୁ ଖାଇବାକୁ। ଏଠି ସବୁ ସାଧା ମିଲ୍ ଅର୍ଡ଼ର କରିଥିଲୁ, ତାପରେ ଛତୁ ପନିର ଅର୍ଡ଼ର କରିଥିଲୁ। ତ ଟେଷ୍ଟ ବହୁତ ଥିଲା, ଟେଷ୍ଟି ବି ବହୁତ ଲାଗୁଥିଲା। ତ ଆମେମାନେ ସବୁ ଖାଇକି ଖାଇ ଦେଉଥିଲି। ଖାଇସାରିଲା ପରେ ମୁଁ ତାପରେ ବସ୍ରେ ବସିକି ଘରକୁ ପଳେଇ ଆସିଥିଲି। ତ ବାଟରେ ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖାଯାଉଛି ବସ୍ରେ ଗଲାବେଳେ। ଆ ଭିତରେ ମୁଁ ଆସି ଘରେ ପହଞ୍ଚିଥିଲି। ରାତିରେ ଟିକେ ଛୋଟ ମଝିରେ ସେଲିବ୍ରେସନ୍ ଆମ ଘରେ ହେଇଥିଲା। ଗୋଟେ ଛେନାପୋଡ଼ କେକ୍ରେ କଟା ହେଇଥିଲା ମୋର କେକ୍। ବେଶୀ ଲୋକ ନାହିଁ, ଆମ ଘର ମାନେ ମୋ ମାଉସୀ ଘରେ ଆସିଥିଲେ, ମୋ ଭାଇ ଆସିଥିଲେ, ମାଉସୀ ପୁଅ, ମାମୁଁ ପୁଅ, ତାଙ୍କରି ସାଙ୍ଗରେ ବାର୍ଥଡେ ମୋର ସେଲିବ୍ରେସନ୍ କରିଥିଲି। ୟା ଭିତରେ ମୁଁ କେକ୍ କଟିଂ କରୁଛି। କେକ୍ କଟିଂ କରିସାରି ପ୍ରଥମେ ମୁଁ ମାଉସୀଙ୍କୁ ଖୋଇଦେଲି। ମାଉସୀ ଖୋଇ ଦେଇ ସାରିଲା ପରେ ତାପରେ ଟିକେ ମୋ ବୋଉକୁ କେକ୍ ଖୋଇ ଦେଇଥିଲି। ବୋଉ କେକ୍ ଖୋଇ ସାରିଲା ପରେ ଏପଟେ ଟିକେ ଆମ ପୁଅକୁ କେକ୍ କରିଦେଇଛି। ସିଏ ତାର କେମିତି ଫନିରେ ବନଉଛି, ଅ ଏମିତି କରି ତା ମୁହଁକୁ ଭିଡ଼ିଓ ବନଉଛି। କ'ଣ କହିବି ସେ ବଦମାସ ଟୋକାକୁ। ତାପରେ ଏଇଠି ଦେଖନ୍ତୁ, ମୋତେ ମୋ ମାଉସୀ ଖୋଇଦେବେ କେକ୍। ଏମିତି କେକ୍ ଖୁଆ ଖୁଆଇ ହେଇସାରିଲା ପରେ ଏମିତି କିଛି ଥିଲା ମୋର ଆଜିର ବାର୍ଥଡେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।